କ'ଣ କହିବେ ସେ ସମ୍ପର୍କରେ? ଦେଖନ୍ତୁ, ବର୍ତ୍ତମାନ ସାରା ରାଜ୍ୟରେ ଏବଂ ଭାରତବର୍ଷରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ସରକାର, ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କ ସରକାର ଚାଲିଛି। ଯେଉଁ ସରକାରରେ ସମସ୍ତେ ପ୍ରାୟତଃ ଅଧିକାଂଶ ବିଜୁ ଜନତା ଦଳରେ ଥିଲେ ଏବଂ ସରପଞ୍ଚ ଏବଂ ପିଏସ୍ ମେମ୍ବର ସେମାନେ କୌଣସି ଦଳରେ ନଥାନ୍ତି, ବଟ୍ ସମସ୍ତେ ଗୋଟେ ବିଜୁ ଜନତା ଦଳର ଆଧାର, ଆଚାର ବିଚାରରେ ଆଧାରରେ ଥିଲେ ଏବଂ ସମସ୍ତେ ସେ ବିଜୁ ଜନତା ଦଳର ଆଚାର ବିଚାରକୁ ଛାଡ଼ି ସମସ୍ତେ ବିଧିଗତ ଭାବରେ ଭାରତୀୟ ଜନତା ପାର୍ଟିର ସରକାରରେ ମିଶିଲେ। ଆମେ ଇଲେକ୍ସନ୍ ପୂର୍ବରୁ ଯାହା ସମସ୍ତଙ୍କୁ କହୁଥିଲୁ, ଆମେ ଭାରତୀୟ ଜନତା ପାର୍ଟିର ସରକାର କରିବୁ ଏବଂ ଗୋଟେ ନିରପେକ୍ଷ ସରକାର କରିବୁ, ଯେଉଁ ସରକାରରେ ଏଠି ଆମର ବାଛ ବିଚାର କିଛି ନାହିଁ। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ସମସ୍ତଙ୍କୁ ଧର୍ମଶାଳାରେ ଥିବା 54 ଗୋଟି ପଞ୍ଚାୟତର ସମସ୍ତ ପିଏସ୍ ମେମ୍ବର, ସମସ୍ତ ସରପଞ୍ଚ, ସମସ୍ତଙ୍କୁ ଆମେ ଆହ୍ୱାନ ଦେଇଥିଲୁ। କାରଣ ଆମେ ସମସ୍ତେ ବିଧାୟକ ଏବଂ ଅନ୍ୟାନ୍ୟ ଯେଉଁ ଦଳ, ଅନ୍ୟାନ୍ୟ ଲୋକ ରହିଲେ ଏବଂ ସରପଞ୍ଚ, ପିଏସ୍ ମେମ୍ବର ରହିଲେ, ଆମେ ସମସ୍ତେ ମିଶିକି ବ୍ଲକରେ ସମସ୍ତ ପଞ୍ଚାୟତରେ କେମିତି ଗୋଟେ ଛୋଟଠୁ ନେଇକି ବଡ଼ କାର୍ଯ୍ୟ ପ୍ରକଳ୍ପ ଠିକ୍ ଉପଯୋଗ ହୋଇପାରିବ, ଠିକ୍ରେ କାମ ହୋଇପାରିବ, ସମସ୍ତଙ୍କୁ ନେଇକି କାମ କରାହେବ, ସେଇ ଉଦ୍ଦେଶ୍ୟରେ ସମସ୍ତେ ମିଶିଛୁ। ଏବଂ ଆଗାମୀ ଦିନରେ ସମସ୍ତେ ମିଶିକି ସମସ୍ତେ ଧର୍ମଶାଳାର କେମିତି ସର୍ବାଙ୍ଗୀନ ଉନ୍ନତି ହେବ, ସେଇ କାର୍ଯ୍ୟ କରିବୁ। ଏବଂ ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ବିଗତ ଦିନରେ ଯେଉଁମାନେ ପିଏସ୍ ମେମ୍ବର ହେଇଥିଲେ, ମୁଁ ସିଧା ସିଧା କହୁଛି ଆଜ୍ଞା, ସେମାନଙ୍କୁ କେବଳ ଗୋଟିଏ ଦିନ ପାଇଁ ତାଙ୍କୁ ନିଆଯାଏ। କେବଳ ନୋମିନେସନ୍ କରିବେ, ଭୋଟ୍ ଦେବେ ଏବଂ ଚେୟାରମ୍ୟାନ୍ ଇଲେକ୍ସନ୍ ଆସିକି ଭୋଟ୍ଟି ଦେବେ। ତାପରେ ଆଜ୍ଞା ଆପଣମାନେ ପଚାରି ପାରୁଥିବେ, ସେ ପିଏସ୍ ମେମ୍ବରକୁ କେବେ ବି ସେ ସରକାର ପଚରା ନଥିଲା କି କ'ଣ ଚାହୁଁଛ, କ'ଣ କରିବାର ଅଛି, ପିଏସ୍ ମେମ୍ବରର କାର୍ଯ୍ୟ କ'ଣ। ହେଲେ ଆମେ ସମସ୍ତଙ୍କୁ ଏଇ ଭରସା ଦେଉଛେ, ଗୋଟେ ପିଏସ୍ ମେମ୍ବରର କ'ଣ ମୂଲ୍ୟ ଅଛି, ସେ ବ୍ଲକରେ ନିଶ୍ଚୟ ତା ମୂଲ୍ୟ ଜାଣିପାରିବ। ଏବଂ ଆପଣମାନେ ସମସ୍ତ ସରପଞ୍ଚକୁ ପଚାରି ପାରୁଥିବେ, ଧର୍ମଶାଳାରେ 54 ଗୋଟି ପଞ୍ଚାୟତର ସରପଞ୍ଚକୁ, ସେମାନେ ତାଙ୍କର ବିଗତ ଦିନରେ ଗୋଟେ ସରପଞ୍ଚର ଭ୍ୟାଲ୍ୟୁ କ'ଣ, ଗୋଟେ ସରପଞ୍ଚର କାମ କ'ଣ। ମିଛ ଡିକ୍ଲେୟାର କରିଦେଲେ ତାଙ୍କ ସରକାରରେ। ଗୋଟେ ସରପଞ୍ଚ ପାୱାର ହେଉଛି କଲେକ୍ଟର ପାୱାର। ଆପଣମାନେ ପଚାରନ୍ତୁ, ଗୋଟେ ସରପଞ୍ଚର ଆଜ୍ଞା ଗୋଟେ ଚପରାସି ପାୱାର ବି ଦେଇନଥିଲେ। ବିନା ସିଗ୍ନେଚର ତାଙ୍କର ବିଲ୍ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ପାସ୍ ହେଇଥିଲା ଆଜ୍ଞା। ସରପଞ୍ଚ ବି ଜାଣିପାରୁନଥିଲା। ଆମେ ଗୋଟେ ସରପଞ୍ଚର କ'ଣ ମୂଲ୍ୟ, ସରପଞ୍ଚର କ'ଣ ଭ୍ୟାଲ୍ୟୁ, ବ୍ଲକରେ ବସେଇକି ଆମେ ତାର ଇଜ୍ଜତ ଦେବୁ, ତାର ସମ୍ମାନ ଦେବୁ। ଏ ଭାରତୀୟ ଜନତା ପାର୍ଟି ସରକାରରେ ସମସ୍ତ ଥିବା 54ଗୋଟି ପଞ୍ଚାୟତର ପିଏସ୍ ମେମ୍ବର ଓ ସରପଞ୍ଚ ମାନେ ଖୁଲେ ଆମରେ ଏବଂ ସେମାନେ ଖୋଲା ହୃଦୟରେ ଏବଂ ଟ୍ରାନ୍ସପରେନ୍ସିରେ ସମସ୍ତେ ଡବଲ ଇଞ୍ଜିନ୍ ସରକାରରେ ନିଜେ ନିଜେ ଡିସିସନ୍ ନେଇ କାର୍ଯ୍ୟ କରିବେ। ନମସ୍କାର, ମହେଶ୍ୱର ପଞ୍ଚାୟତର ସରପଞ୍ଚ ସୁମଳା ବେହେରା। ଦେଖନ୍ତୁ, ଆଜି ଆପଣ ବିଜେଡି ଦଳ ଛାଡ଼ି ଭାଜପା ଦଳ ସାମିଲ ହୋଇଛନ୍ତି, ତ କ'ଣ ଲକ୍ଷ୍ୟ ରଖିଛନ୍ତି? ଲକ୍ଷ୍ୟ ରହିଛି, ଆମର ତ ସବୁବେଳେ ଲକ୍ଷ୍ୟ ରହୁଛି ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଲୋକଙ୍କ କାମ କରିପାରିବୁ। ଆଉ ସେଇ ଲକ୍ଷ୍ୟ ରହିଛି, ଆମେ ଆଗକୁ ରହି କେମିତି ଲୋକଙ୍କର ଭଲ କାମ କରିପାରିବୁ। ପଞ୍ଚାୟତରେ କ'ଣ କ'ଣ ସବୁ କାମ ବର୍ତ୍ତମାନ ସବୁ ପେଣ୍ଡିଂ ଅଛି, କ'ଣ କ'ଣ? ପଞ୍ଚାୟତରେ ଆମର ଗୋଟେ ଫାସିଲିଟି ସେଣ୍ଟର ହେଇକିନି ଅଛି, କିନ୍ତୁ ତାର ବିଲ୍ ପେଣ୍ଡିଂ ହେଇଅଛି, ସେଟା ହେବ। ତାପରେ ଆଉ ଯେତିକି ଉନ୍ନୟନମୂଳକ କାର୍ଯ୍ୟ ବାକି ରହିଛି, ତାକୁ କରିବାର ଲକ୍ଷ୍ୟ ଅଛି। କେତେ ଭରସା ରଖିଛନ୍ତି ଯେ ସେ ଦଳ ଥିଲେ ଏ ଦଳକୁ ଆସିଲେ କେମିତି କାମ ହେବ ବୋଲି? ହଁ, ଭରସା ଅଛି ତ, ସେଇଥିପାଇଁ ଭରସା ଅଛି ବୋଲି ତ ଆସି ମିଶିଲୁ ନା, ଆଗକୁ କେମିତି ଭଲ କାମ କରିବୁ ବୋଲି। ଆଜି କେତେ ଲୋକ ମିଶିଲେ? ଆଜି ପାଖାପାଖି ଆମର 50ରୁ ଉର୍ଦ୍ଧ୍ୱ ଲୋକ ମିଶୁଛନ୍ତି। ଧର୍ମଶାଳାରୁ ଈଶ୍ୱର ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।